ଭରତପୁର ନାମରେ ଗୋଟିଏ ଗାଁ ଥିଲା। ସେଠି ଶକୁନ୍ତଳା ନାମକ ଜଣେ ସ୍ତ୍ରୀ ଲୋକ ତା ପୁଅ ରିତେଶ ସହିତ ରହୁଥିଲା। ରିତେଶର ଏବେ ବାହାଘର ବୟସ ହୋଇସାରିଛି। ସେଥିପାଇଁ ଶକୁନ୍ତଳା ବୋହୂ ଖୋଜିବାରେ ବ୍ୟସ୍ତ। କିନ୍ତୁ ଶକୁନ୍ତଳାର ଇଚ୍ଛା ସେ ଗୋଟେ ସହରୀ ବୋହୂ ଆଣିବ। ପୁଅ ରିତେଶ, ମୁଁ ତ ଭାବି ନେଇଛି ମୁଁ ତୋ ପାଇଁ ଗୋଟିଏ ସହରରୁ ବୋହୂ ଆଣିବି। ହେଲେ ମା, ଏସବୁ ଆରେ ପୁଅ, ତୁ ଜମା ଚିନ୍ତା କରନା। ତୁ ଖାଲି ଯାଇକି ବେଦିରେ ବସିବୁ। ବାକି ସବୁ କାମ ମୋର। ସବୁ ଦାୟିତ୍ୱ ମୁଁ ନେବି। ଏ ଗାଁ ଗହଳିର ସ୍ତ୍ରୀ ଲୋକମାନେ ସମସ୍ତେ କହୁଛନ୍ତି ନା, ମୋ ବୋହୂ ଏମିତି, ମୋ ବୋହୂ ସେମିତି। ହେଲେ ମୁଁ ମୋ ଇଜ୍ଜତକୁ ବଢ଼େଇବା ପାଇଁ ତୋ ପାଇଁ ଗୋଟିଏ ସହରରୁ ବୋହୂଟେ ଆଣିବି। ଠିକ ଅଛି ମା, ମୁଁ ତ ଏସବୁ ବୁଝିଗଲି। ହେଲେ ତମେ ସହରରୁ ବୋହୂ କୋଉଠୁ ଆଣିବ? ଆରେ ପୁଅ, ତୁ ତ କବିତା ମାଉସୀକୁ ଜାଣିଥିବୁ। ସିଏ ଏଠି ଗାଁରେ ରହୁଥିଲା। ସେ ଯେତେବେଳେ 20 ବର୍ଷର ହୋଇଥିଲା, ତା ବାପାଙ୍କୁ ଚାକିରି ହୋଇଯିବାରୁ ସେ ସହରକୁ ଚାଲିଯାଇଛି। ସେହି ସହରରେ ରହୁଛି। ତାର ଗୋଟିଏ ଝିଅ ଅଛି ମାନିନୀ। ତୋ ସହିତ ତାର ବାହାଘର ହେବ। ମୁଁ ତ ଏଇ ବାହାଘର ବିଷୟରେ କଥା ବି ହେଇସାରିଛି। ଆଉ ବାହାଘର ପ୍ରସ୍ତାବ ମଧ୍ୟ କାଲି ନେଇଯିବି। ଶକୁନ୍ତଳା ଓ କବିତା ଦୁଇଜଣ ମିଶି ବାହାଘର ବିଷୟରେ କଥା ହେଲେ ଏବଂ ଦୁଇ ପରିବାରଙ୍କ ସହମତରେ ରିତେଶ ଏବଂ ମାନିନୀର ବାହାଘର ଠିକ୍ କରିଦେଲେ ଏବଂ ସେମାନଙ୍କର ବହୁତ ଜଲ୍ଦି ବାହାଘର ମଧ୍ୟ ହୋଇଗଲା। ବାହାଘର ପରେ ମୁହଁ ଦେଖା ବିଧି ପାଇଁ ଶକୁନ୍ତଳା ଘରେ ସାହି ପଡ଼ିଶା ସ୍ତ୍ରୀ ଲୋକମାନେ ଆସି ଏକାଠି ହୋଇଗଲେ। ଚାଲ ବୋହୂ, ତୋର ଏଇ ପଣ ଦୋକାନୀରେ ଏବେ ତୁ ତୋର ନିଜ ମୁହଁକୁ ଲୁଚେଇ ଦେ। ଲୁଚେଇ ଦେବି? ହେଲେ କାହିଁକି? ମିନ୍ ଫିନ୍ କିଛି ନାହିଁ ବୋହୂ। ତୁ ଏବେ ମୁହଁ ଲୁଚେଇ ଦେ। ଯଦି ମୁହଁ ନ ଲୁଚେଇବୁ ତାହେଲେ ମୁହଁ ଦେଖା ବିଧି ମୁଁ କେମିତି କରିବି କହ? ଶକୁନ୍ତଳା ତା ବୋହୂ ମାନିନୀକୁ ନେଇ ହଲ୍କୁ ଆସିଗଲା। ସେଠି ସବୁ ସ୍ତ୍ରୀ ଲୋକମାନେ ମାନିନୀକୁ ଦେଖି ଚକିତ ହୋଇପଡ଼ିଲେ ଏବଂ କହିଲେ, ଆରେ ବା ଶକୁନ୍ତଳା ଭଉଣୀ, ତମେ ତ ବହୁତ ସୁନ୍ଦର ବୋହୂଟିଏ ଆଣିଛ। ହାୟ ହାୟ, କାହା ନଜର ନ ଲାଗୁ ତ ବୋହୂକୁ। ବଡ଼ ସୁନ୍ଦର ବୋହୂ ତ ଆଣିଛୁ। ଆରେ ଶକୁନ୍ତଳା ଭଉଣୀ, ତୋର ତ ବଡ଼ ଭାଗ୍ୟ, ତୁ ସହରରୁ ବୋହୂଟିଏ ଆଣିଛୁ। ସେଇ କଥା ତ, ଚାଲିଚଳଣି ବି ମାନିନୀ ବୋହୂର ଭାରି ସୁନ୍ଦର। ଆଉ ସିଏ ପଢ଼ା ଲେଖା ବି କରି ଜାଣିଛି। ମୁଁ ତମମାନଙ୍କୁ କହିଥିଲି ନା, ମୁଁ କୋଟିଏରେ ଗୋଟିଏ ବୋହୂ ଆଣିବି। ଏ ଶକୁନ୍ତଳା କେବେ ପଛଘୁଞ୍ଚା ଦିଏ ନାହିଁ। ମାନିନୀ ଆସିଲା ପରେ ଶକୁନ୍ତଳାର ଇଜ୍ଜତ ଆହୁରି ବଢ଼ିଗଲା। ତାକୁ ସମସ୍ତେ ବଧାଇ ଦେବା ସହିତ ତାର ପ୍ରଶଂସା ମଧ୍ୟ କରୁଥିଲେ। ହେଲେ ସହରର ଝିଅ ଘରକୁ ବୋହୂ ହେଇକି ଆସିଲା ପରେ ଯେଉଁ ସବୁ ଅଶାନ୍ତି ଘରେ ସୃଷ୍ଟି ହେଉଥିଲା, ଶକୁନ୍ତଳା ଓ ରିତେଶକୁ ତାହାର ସବୁଦିନ ସାମ୍ନା କରିବା ପାଇଁ ପଡ଼ୁଥିଲା। ମମ୍ମି, ଇଏ କ'ଣ ୟାର? କ'ଣ ୟାର ମାନେ? ମୁଁ କ'ଣ ତୋର ୟାର ହେବି? ଆରେ ଶିଷ୍ଟାଚାର ଫିଷ୍ଟାଚାର କିଛି ଶିଖେଇଛି ନା ନାହିଁ କବିତା ତୋତେ? ଆଇ ଡୋଣ୍ଟ ନୋ। ଆପଣ ମମିକୁ ହିଁ କଲ୍ କରିକି ପଚାରି ଦିଅନ୍ତୁ ନା। ତା ଛଡ଼ା ଏଇ ଶିଷ୍ଟାଚାରର କ'ଣ ଗୋଟିଏ ସବଜେକ୍ଟ ତ ମୁଁ କେବେ ପାଠ ପଢ଼ିନି। ଆରେ ଶିଷ୍ଟାଚାର ମାନେ ମ୍ୟାନର୍ସ। ଓହ, ଏମିତି କଥା କି? ଶୁଣ, ମୋତେ ଏଠି ନା ଟିକେ ବି କିଛି ଭଲ ଲାଗୁନି। ଇଏ ଘର, ଇଏ ମୋତେ କିଛି ବି ଭଲ ଲାଗୁନି। ଏଠି ଯେଉଁ ଡବା ଟିଭି, ଇଏ ତ ଦିନକୁ 10 ଥର ବୋଧେ କଟିଯାଏ। ଏଠି ଯେଉଁ ମାଠିଆରେ ପାଣି, ତାକୁ ପିଇ ପିଇକି ତ ମୋ ଗଳା ପୁରା ଖରାପ ହେଇଗଲାଣି। କୂଅରୁ ପାଣି ବାହାର କରି କରି ମୋ ହାତର ପୁରା ଛାଲ ଉତରିଗଲାନି। ତା ଛଡ଼ା ଏଠି ଯେଉଁ ଗରମ, ମୋ ଦେହରୁ ତ ପୁରା ଝାଳ ବହିଯାଉଛି। ଏଠି ଫ୍ୟାନ୍ ବି ପୁରା ବୁଢ଼ା ହୋଇସାରିଲାନି। ଏ ଫ୍ୟାନ୍ ବି ଏଠି ଚାଲୁନି। ତ ଆମେ କ'ଣ କରିବୁ? ଇଏ ତ ହେଉଛି ଗାଁର ଜୀବନ। ଏସବୁ କରିବାକୁ ତ ପଡ଼ିବ। ହଁ ମାନିନୀ, ଏସବୁକୁ ତ ଏଠି କରିବାକୁ ପଡ଼ିବ। ତା ଛଡ଼ା ମୁଁ ଜାଣିଛି ତମକୁ ଆଡ଼ଜଷ୍ଟ କରିବା ପାଇଁ ବହୁତ କଷ୍ଟ ହେଉଥିବ। କିନ୍ତୁ କ'ଣ କରିବା, ଏଠି ତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନା। ପ୍ଲିଜ୍ ତମେ ଟିକେ ଏଠି ଆଡ଼ଜଷ୍ଟ କରିକି ଚଳିଯାଅ। ମାନେ ମୁଁ ଏଠି ଆଡ଼ଜଷ୍ଟ କରିବି? ଶୁଣ, ତମେ ମାନେ ମୋତେ ଏଠିକି କିଣିକି ଆଣିନ। ଶୁଣ ରିତେଶ ଆଉ ମମି, ଆପଣ ବି,
ମୁଁ ଏଇ ଘରକୁ ପୁଣି ଥରେ ନୂଆ ଘର କରିବା ପାଇଁ ଚାହୁଁଛି। ଏଇ ଚାଳ ଘରକୁ ବଦଳାଇକି ମୁଁ ଏଠି ଚକଚକ୍ ମାର୍ବଲ ପକାଇବା ପାଇଁ ଚାହୁଁଛି, ଆଉ ଏଠି ମୋଟର ଲଗାଇବା ପାଇଁ ଚାହୁଁଛି। ଏବେ ତମେମାନେ ମୋର ସବୁ ଆବଶ୍ୟକତାକୁ ପୂରଣ କର, ନହେଲେ ମୁଁ ମୋ ମା ପାଖକୁ ଚାଲିଯିବି, ଆମ ଘରକୁ ଆଉ ସହରକୁ। ଯଦି ଆମେ ଏସବୁ ଏବେଠାରୁ ନ କରିବା ତାହେଲେ ଗାଁ କେବେ ମଧ୍ୟ ବଦଳିବ ନାହିଁ। ମାନିନୀର କଥା ଶୁଣି ରିତେଶ ଓ ଶକୁନ୍ତଳା ବ୍ୟସ୍ତ ହୋଇପଡ଼ିଲେ। ଆରେ ମାନିନୀ ବୋହୂ, ଆଜି ସକାଳେ ତୁ ଚା ଜାଗାରେ ଆଉ କିଛି ପିଇ ଦେଇନୁ ତ? ଆଜି ଏସବୁ କ'ଣ କହିଯାଉଛୁ? ତୁ ଆମକୁ ଯାହା ମାଗୁଛୁ ଆମେ ତ କେବେ ଦେଇପାରିବୁନି। ତୁ ତାହେଲେ ଏସବୁ ମାଗିବାର ମାନେ କ'ଣ? ଆମ ଦ୍ୱାରା ଏସବୁ ହେଇପାରିବନି। ହବନି ମାନେ କ'ଣ? କରିବାକୁ ତ ପଡ଼ିବ। ଯଦି ଏସବୁ ତମେମାନେ ମୋ ପାଇଁ ନ କରିବ ତାହେଲେ ମୁଁ ଏଠି ରହିପାରିବିନି। ମୁଁ ଚାଲିଯିବି ମୋ ମା ପାଖକୁ, ସହରକୁ, ମୋ ଘରକୁ। ଆରେ ମାନିନି, ତମେ ଏସବୁ କ'ଣ କହୁଛ? ତମେ ମୋତେ ଟିକେ ଟାଇମ୍ ଦିଅ, ମୁଁ ତମ ପାଇଁ ଏସବୁର ବ୍ୟବସ୍ଥା କରିଦେବି। ମୋତେ ଟିକେ ସମୟ ଦରକାର। ଯଦି ଏଇ ଟିକେ ସମୟଟା ବହୁତ ସମୟ ହେବ ନା, ତାହେଲେ ୟାର ଫଳ ବହୁତ ଖରାପ ହେବ। ଏହାପରେ ମାନିନୀ ଗାଁରେ ଛୋଟ ଛୋଟ କପଡ଼ା ପିନ୍ଧି ବଜାର କଲା ଏବଂ ରାସ୍ତାରେ ବୁଲିଲା। ତାକୁ ଦେଖି ଲୋକମାନେ ସବୁ ଛିଛତର କରିବାକୁ ଲାଗିଲେ। ଆରେ ଶକୁନ୍ତଳା ଭଉଣୀ, ଏ କେମିତିଆ ବୋହୂ ଆଣିଛ ତମେ? ସିଏ ତ ଗାଁରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ବୁଲୁଛି। ତମ ଇଜ୍ଜତକୁ ତ ପୁରା ସିଏ ମାଟିରେ ମିଶେଇ ଦେଲାନି। ତମର ଇଜ୍ଜତ ପକେଇବା ପାଇଁ ତ ସିଏ ପୁରା ପ୍ରସ୍ତୁତ ହୋଇ ଆସିଛି। ଆମେ ତ ଭାବିଲୁ ତମ ସହରରୁ ବୋହୂ ଆଣିଛ, ବହୁତ ପଢ଼ା ଲେଖା ଜାଣିଥିବ ଏବଂ ଶିଷ୍ଟାଚାର ମଧ୍ୟ ଜାଣିଥିବ। ହେଲେ ଏ ବୋହୂ ତ ତମର ପୁରା ନାକ କାଟି ତଳେ ପକେଇବାକୁ ପ୍ରସ୍ତୁତ ହୋଇ ଆସିଛି। ଏସବୁ ଶୁଣିକି ଶକୁନ୍ତଳାକୁ ବହୁତ ଖରାପ ଲାଗିଲା ଏବଂ ସେ ମାନିନୀକୁ ଚିଲେଇ କହିଲା, ଆରେ ବୋହୂ, ତୁ କ'ଣ ଲଜ୍ଜା ସରମ ସବୁ ଖାଇଯାଇଛୁ? ଶ୍ୱଶୁର ଘରେ ସବୁ ଏମିତି ଡ୍ରେସ୍ ପିନ୍ଧି ବୁଲୁଛୁ। ମାନୁଛି ତୁ ସହରରୁ ଆସିଛୁ, ତା ବୋଲି ତୁ ଏଠି ଏମିତି। ଲାଜ କାହିଁକି ଲାଗିବ? ସେମାନଙ୍କ ମନରେ ସେମିତିଆ ଚିନ୍ତାଧାରା ଅଛି, ସେଥିପାଇଁ ସେମାନଙ୍କୁ ଲାଜ ଲାଗିବା କଥା। ତା ଛଡ଼ା ରିତେଶ, ତମର କ'ଣ ସେ ଟିକେ ସମୟ ସରିନି? ତମେ ମୋ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିସାରିଲନି? ତମର ଏଇ ଜନ୍ମରେ ହବ ନା ଆହୁରି 7 ଜନ୍ମ ଲାଗିଯିବ? ଆଉ ବାକି ରହିଲା ମୁଁ ଗାଁରେ ଛୋଟ ଡ୍ରେସ୍ ପିନ୍ଧି ବୁଲିବା କଥା। ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି। ନା ମୋତେ ତମେମାନେ ରୋକିପାରିବ, ନା ଗାଁ ବାଲା ରୋକିପାରିବେ, ନା ମୁଁ ମୋ ନିଜକୁ ରୋକିପାରିବି। ଏମିତି କହି ମାନିନୀ ସେଠୁ ଚାଲିଗଲା ଏବଂ ମାନିନୀ ଚାଲିଗଲା ପରେ ମା ପୁଅ ଦୁହେଁ ଦୁହିଁଙ୍କର ମୁହଁକୁ ଚାହିଁ ସବୁ ଚିନ୍ତା କରିବାରେ ଲାଗିଲେ। କ'ଣ ଭାବିକି ମୁଁ ସହରରୁ ବୋହୂ ଆଣିଥିଲି, ଆଉ ଏସବୁ କ'ଣ ହେଇଯାଉଛି? ସିଏ ତ ମୋ ନାକ ପୁରା କାଟିଦେଲାଣି। ମୁଁ ବି ବହୁତ ଥକିଗଲିଣି ମା। ହେଲେ ମା, ଆମେ ଏବେ ଏଥିରୁ କେମିତି ମୁକ୍ତି ପାଇବୁ? ଏବେ ତ କେବଳ ଗୋଟିଏ ହିଁ ଉପାୟ ଅଛି ପୁଅ। ଏମିତି ମାନିନୀ ଦିନକୁ ଦିନ ଘରକୁ ବର୍ବାଦ କରିବାରେ ଲାଗିଲା। ଏଥିରେ ଶକୁନ୍ତଳା ଓ ତାର ପୁଅ ଦୁହେଁ ବହୁତ ଥକିଗଲେ। ହଠାତ୍ ଦିନେ ରିତେଶ ଓ ଶକୁନ୍ତଳା କିଛି କାଗଜ ଆଣି ମାନିନୀ ସାମ୍ନାରେ ଥୋଇଦେଲେ। ଆରେ ଇଏ କି ପେପର? ତମେମାନେ ତୁମମାନଙ୍କର ସବୁ ସମ୍ପତ୍ତିକୁ ମୋ ନାଁରେ କରିଦେଇଛ କି? ଯାହା ହେଉ, ତୁମେମାନେ ମୋ ପାଇଁ କିଛି ତ କରିଛ। ମୋତେ ବହୁତ ଖୁସି ଲାଗିଲା ଏବଂ ସବୁ ସମ୍ପତ୍ତିକୁ ମୋ ନାଁରେ କରିଥିବାରୁ ଧନ୍ୟବାଦ। ଆରେ ମୂର୍ଖ, ପ୍ରଥମେ ସେ ପେପରଟାକୁ ତ ପଢ଼ କ'ଣ ଲେଖା ହୋଇଛି। ଠିଆ ଠିଆରେ ସବୁ କିଛି ଭାବି ଦେଉଛି ଏ ଝିଅ। ଯେତେବେଳେ ମାନିନୀ କାଗଜଟିକୁ ନେଇ ତା ହାତରେ ଦେଖିଛି, ସେଟା ହେଉଛି ଡିଭୋର୍ସ ପେପର। ଇଏ କ'ଣ? ରିତେଶ, ତମେ ମୋତେ ଡିଭୋର୍ସ ଦେଉଛ? ହଁ ମାନିନି, ମୁଁ ତୁମକୁ ଡାଇଭୋର୍ସ କରୁଛି। ମୁଁ ଭାବିଥିଲି ତମେ ଏଠି ରହିଲା ପରେ ସୁଧୁରିଯିବ, ଏଠି ସବୁ ଜିନିଷରେ ଆଡ଼ଜଷ୍ଟ କରିନେବ। କିନ୍ତୁ ତମେ ତ ଆଡ଼ଜଷ୍ଟ କରିବା ଦୂରର କଥା, ଆମ ଧନ ସମ୍ପତ୍ତି ଉପରେ ତମେ ପରିହାସ କରୁଛ। ସହରରୁ ଆସିଥିବା ଲୋକ ମଧ୍ୟ ଗାଁରେ ଚଳିଯାଆନ୍ତି, କିନ୍ତୁ ତମେ ତ ଆମକୁ ବ୍ଲାକମେଲ୍ କରିବାରେ ଲାଗିଛ। କେଜାଣି ମୋ ମୁଣ୍ଡକୁ କ'ଣ ବୁଦ୍ଧି ଆସିଲା କି ମୁଁ ତତେ ବୋହୂ ବନେଇବାକୁ ଚାହିଁଲି। ତୁ ତ ଆଜି ମୋତେ ଶିଖେଇ ଦେଲୁ ଯେ ବୋହୂ ଗାଁରୁ ହେଉ କି ସହରରୁ ହେଉ, ତା ପାଖରେ ସଂସ୍କାର ଏବଂ ଶିଷ୍ଟାଚାର ରହିବା ଦରକାର।
ତାକୁ ହିଁ ସର୍ବଗୁଣ ସମ୍ପନ୍ନ ବୋହୂ କୁହାଯାଏ। ଭଲ ହେଲା, ମୁଁ ତ ଏଠି ରହି ରହି ପୁରା ବୋର୍ ହୋଇଯାଇଥିଲି। ଏବେ ତ ମୁଁ ଡାଇରେକ୍ଟ ଏନ୍ଆର୍ଆଇକୁ ବାହା ହୋଇକି ସେଟେଲ୍ ହୋଇଯିବି। ଦିଅ ପେପର। ଏମିତି କହି ମାନିନୀ ଡିଭୋର୍ସ ପେପରରେ ସାଇନ୍ କରିଦେଲା। ଏହାପରେ ଶକୁନ୍ତଳା ତାର ଭୁଲ ବୁଝିପାରି ଏବଂ ଗୋଟିଏ ସଂସ୍କାରୀ ଝିଅ ସହିତ ରିତେଶର ବାହା କରାଇ ଖୁସି ଖୁସିରେ